ଦୁଇ ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ସହିତ ବିକ୍ଷୋଭ ପ୍ରଦର୍ଶନ କରିଛି ପେଶା ଗ୍ରାମସଭା ସଂଗଠନ। କାହିଁ କେଉଁ କାଳରୁ ଶିମିଳିପାଳ ନିଷିଦ୍ଧାଞ୍ଚଳରେ ବସବାସ କରିଆସୁଥିବା ଆଦିବାସୀମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିସ୍ଥାପନ ପାଇଁ ପଦକ୍ଷେପ ନିଆଯାଉଥିବା ପ୍ରତିବାଦରେ ଏହିଭଳି ଏକ ପଦକ୍ଷେପ ନେଇଛି ପେଶା ସଂଗଠନ। ଅନ୍ୟପଟେ ରାଜ୍ୟ ଓ କେନ୍ଦ୍ର ସରକାର ଶିମିଳିପାଳ ଜାତୀୟ ଉଦ୍ୟାନର ସୁରକ୍ଷା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରି କାର୍ଯ୍ୟକାରିତା ନିମନ୍ତେ ବିପୁଳ ଆର୍ଥିକ ଅନୁଦାନ ଯୋଗାଇ ଦେଉଥିବା ବେଳେ ବନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଏଥିରେ ଅନ୍ତରାୟ ସାଜିଥିବା ଭଳି ସଙ୍ଗୀନ ଅଭିଯୋଗ ବିଭିନ୍ନ ସମୟରେ ହୋଇଆସୁଅଛି। ଫଳରେ ବେଆଇନ ଭାବେ ଶିମିଳିପାଳ ଜାତୀୟ ଉଦ୍ୟାନ ମଧ୍ୟରେ ପଥର ମାଫିଆଙ୍କ ଇଙ୍ଗିତରେ ପାହାଡ଼ ଭାଙ୍ଗି ପଥର ସଂଗ୍ରହ କରିବାକୁ ଦିନରାତି ଡାଇନାମାଇଟ୍ ବିସ୍ଫୋରଣ କରାଯିବା ସହ କ୍ରସର ଚାଲୁଥିବା ଭଳି ଘଟଣା ଜିଲ୍ଲା ପ୍ରଶାସନ ଓ ବନ ବିଭାଗକୁ ଅଛପା ନାହିଁ। ଅପରପକ୍ଷରେ ଶିମିଳିପାଳ ଜାତୀୟ ଉଦ୍ୟାନ ମଧ୍ୟରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏହି ପାହାଡ଼କୁ ତାଙ୍କର ଦେବତା ଭାବେ ପୂଜା କରିବା ସହ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଥାନ୍ତି। ତଥାପି ତାଙ୍କୁ ବିସ୍ଥାପନ ପାଇଁ ସରକାରୀ ସ୍ତରରେ ନିଆଯାଉଥିବା ପଦକ୍ଷେପକୁ ନାପସନ୍ଦ କରି ବିରୋଧ କରିଛନ୍ତି ମୂଳବାସୀ, ଯେଉଁଥିପାଇଁ ଆଦିବାସୀମାନେ ନିଜ ସମ୍ପ୍ରଦାୟର ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ଏକ ବିରାଟ ଶୋଭାଯାତ୍ରାରେ ସହରର ବିଭିନ୍ନ ଦିଗରୁ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛି ପେଶା ସଂଗଠନ। ମୋ ନାଁ ହେଉଛି ପାଣ୍ଡୁରାମ ହେମ୍ରମ, ଜିଲ୍ଲା ପେଶା ଗ୍ରାମସଭା କୋଅର୍ଡିନେସନ କମିଟି ମୟୂରଭଞ୍ଜର ପ୍ରତିଷ୍ଠାତା। ଆଜିକାର ରହିଛି ଏହି ଶିମିଳିପାଳକୁ, ଶିମିଳିପାଳ ଅଞ୍ଚଳରୁ ଆଦିବାସୀ ମୂଳବାସୀମାନଙ୍କୁ ଯେଉଁ ଉଚ୍ଛେଦ କରାଯିବାର ଯେଉଁ ନୋଟିସ୍ ଜାରି କରାଯାଇଅଛି ତା ବିରୁଦ୍ଧରେ ଆଜି ଆମେ ସ୍ୱରୋତ୍ତୋଳନ କରୁଛୁ କି ଆଜି ଆମେ ଭିଟାମାଟି ଛାଡ଼ିବୁ ନାହିଁ। ଆମ ଯେଉଁ ଜଲ ଜଙ୍ଗଲ ଜମିନ ସହିତ ଆମେ ଜଡ଼ିତ ଅଛୁ ଆଦିବାସୀ, ସେ ଜଲ ଜଙ୍ଗଲ ଜମିନ ହିଁ ଆମର ଦରକାର। କିନ୍ତୁ ଆଜି ଯେଉଁ ବିକାଶ କଥା କହୁଛି ସରକାର, ଯେଉଁ ପ୍ରତିଶ୍ରୁତି ସେଠୁ ଉଚ୍ଛେଦ ହେଲେ ତୁମର ବିକାଶ ହେବ, ଆଜି 72 ବର୍ଷ ହେଲା ସ୍ୱାଧୀନ ହୋଇକିନା ଆଜି ଆମର କୌଣସି ଆଜି ବିକାଶ ହୋଇନାହିଁ, ବରଂ ଆମର ବିନାଶ ହୋଇ ଗୋଟେ ଗୋଟେ ଚାଲିଛି। ତେଣୁକରି ଆଜି ଶିମିଳିପାଳ ଭଳିଆ ଆଜି ଆମର ଦେବତାକୁ ଆଜି ଆମେ ଛାଡ଼ିବୁ ନାହିଁ, ଆଉ ଏହା ବାବଦରେ ଆମେ ରକ୍ତ ବୋହିବା ପର୍ଯ୍ୟନ୍ତ ଆମେ ସଂଘର୍ଷ କରିବୁ। ଆଉ ଯେଉଁ ଏବେ ସରକାର ପେଶା ଆଇନ ଆମେ ଏତେ ଦିନରୁ ଆନ୍ଦୋଳନ କରୁଛୁ, ଆମ କମିଟି ସହିତ ସରକାର କୌଣସି ଗୋଟେ ଆମ ସାଥେ ଯୋଗାଯୋଗ କି କୌଣସି ଗୋଟେ ବସିକିନା ଗୋଟେ ନ ନିର୍ଣ୍ଣୟ କରିକିନା ଆଜି ସେ ମନମୁଖୀ ଯେଉଁ ପେଶା କୋଅର୍ଡ଼ିନେଟର୍ ଛାଡ଼ିଛନ୍ତି, ଯେଉଁମାନେ ଆଜି ପେଶାର ପି ଅକ୍ଷର ୟା ପ ଅକ୍ଷର ପେ ଜାଣିନାହାନ୍ତି, ସେମାନେ ଆଜି ପେଶା କୋଅର୍ଡ଼ିନେଟର୍ ରହିଛନ୍ତି। ତେଣୁ ମାନଙ୍କୁ ସେ ପେଶା କୋଅର୍ଡ଼ିନେଟର୍ମାନଙ୍କୁ ସେମାନେ ଉଚ୍ଛେଦ କରୁ, ଆଉ ଯେଉଁ ପିଲାମାନେ ଆଜି ପେଶା ପାଇଁ ଆଜି ଆନ୍ଦୋଳନ କରିଯାଉଛି ସେମାନଙ୍କୁ ନିଯୁକ୍ତି ଦିଆଯାଉ। 5 ଅନୁସୂଚିତ ଜନଜାତି ବର୍ଗର ମୂଳବାସୀଙ୍କୁ ଇକୋ ସେନ୍ସିଟିଭ୍ ଜୋନ୍ ବାହାନାରେ ଶିମିଳିପାଳରେ ବସବାସ କରୁଥିବା ଜଙ୍ଗଲ ଜମିରୁ ଉଚ୍ଛେଦ କରାଯିବାକୁ ଅନୁରୋଧ କରିବା ଏବଂ 1996ର ବ୍ୟବସ୍ଥା ଅନୁଯାୟୀ ପେଶା ଗ୍ରାମସଭା ଆଇନକୁ କାର୍ଯ୍ୟକାରୀ କରାଯିବା ଭଳି ଦୁଇ ଦଫା ଦାବି ଉପସ୍ଥାପନ କରିଛି ପେଶା ସଂଗଠନ। ପରେ ଜିଲ୍ଲାପାଳଙ୍କ ଜରିଆରେ ଦୁଇ ଦଫା ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ତେବେ ପେଶା ଆଇନକୁ ଗ୍ରାମସଭାରେ ସାମିଲ କରାନଗଲେ ଏବଂ ଜଙ୍ଗଲ ଜମି ଉଚ୍ଛେଦ ବନ୍ଦ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି ପେଶା ସଂଗଠନର ପ୍ରତିଷ୍ଠାତା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।